ବଜାରରୁ ଆମ୍ବ ଉଭାନ୍ ସାରା ରାଜ୍ୟରେ ଆମ୍ବ ମରୁଡ଼ି ବାହାର ରାଜ୍ୟର ଆମ୍ବ ଭରସାରେ ଓଡ଼ିଶା ବଜାର ଅଦିନିଆ ବର୍ଷା ଧୋଇନେଲା ଆମ୍ବ ଚାଷ ମାର୍କେଟରେ ନାହିଁ ଓଡ଼ିଶା ଆମ୍ବ ଯାହା ବି ମିଳୁଛି ସବୁ ବାହାର ରାଜ୍ୟରୁ ଆମଦାନୀ ସେଇଥିପାଇଁ ତ ମେ ମାସରେ ବି ଆମ୍ବ କିଲୋ ଶହେ ତଳକୁ ଖସୁନି ଓଡ଼ିଶାରେ ଆମ୍ବ ଚାଷ ନଷ୍ଟ ହୋଇଥିବାରୁ ବଜାରରେ ଆମ୍ବର ଦର କମୁନି ଓଡ଼ିଶାରେ ଦୈନିକ 500 ଟନ୍ ଆମ୍ବ ଆବଶ୍ୟକତା ଥିବାବେଳେ ଆମ୍ବ ସବୁ ଏବେ ରାଜ୍ୟ ବାହାରୁ ଆସୁଛି ଆନ୍ଧ୍ରରୁ ବାଇଗଣ ପଲେଇ ଆଖୁରସ ଏବଂ ସୁନ୍ଦରୀ ଆମ୍ବ ଆମଦାନୀ ହେଉଥିବା ବେଳେ କୋଲକାତାରୁ ଆମ୍ରପଲ୍ଲି ଏବଂ ହିମସାଗର ଆମ୍ବ ଆମଦାନୀ ହେଉଛି ତେଣୁ ଦର କମିବାର ସମ୍ଭାବନା ନଥିବା ବ୍ୟବସାୟୀ କହିଛନ୍ତି ଓଡ଼ିଶାରେ ତ ଟୋଟାଲି ଏ ବର୍ଷ ଦେଶୀ ଆମ୍ବ ଫସଲ ନାହିଁ ଆମେ ଆନ୍ଧ୍ରକୁ ଆଉ ଚିତ୍ତର କର୍ଣ୍ଣାଟକକୁ ନିର୍ଭରଶୀଳ ତେଣୁ କର୍ଣ୍ଣାଟକରେ 40 ଟଙ୍କା 50 ଟଙ୍କା ବାଇଗଣ ପଲ୍ଲୀ ଆମ୍ବ ଧୂସରୀ ଆମ୍ବ 50-60 ଟଙ୍କା ଆଖୁରସ 50-60 ଟଙ୍କା ତେଣୁ ଆନ୍ଧ୍ରପ୍ରଦେଶରେ ବି ସେହିପରି ପରିସ୍ଥିତି 40-50 ଟଙ୍କା ରେଟ୍ ପାଇକାରୀ ଦର ଆମ ପାଖରେ 50 ଟଙ୍କା ଭିତରେ ବାଇଗଣ ପଲ୍ଲୀ 60 ଟଙ୍କାରୁ 65 ଟଙ୍କା ଭିତରେ ସୁନ୍ଦରୀ 70 ଟଙ୍କାରୁ 75 ଟଙ୍କା ଭିତରେ ଆଖୁରସ ଆମ୍ରପଲ୍ଲୀ ଏହିସବୁ ରେଟ୍ ରହିଛି ବଜାର ଜଳବାୟୁ ପରିବର୍ତ୍ତନ ପାଇଁ 2021 ସେପ୍ଟେମ୍ବର ମାସରୁ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିଥିଲା ମୌସୁମୀ ଋତୁ ସହ ଶୀତ ଋତୁରେ ବି ପ୍ରବଳ ବର୍ଷା ହୋଇଥିଲା ଆମ୍ବ ବଉଳ ଧରିବା ସମୟରେ ବିଶେଷ କରି ଡିସେମ୍ବରରେ 634% ବର୍ଷା ହୋଇଥିବା ବେଳେ 2022 ଜାନୁଆରୀରେ 260% ଏବଂ ଫେବୃଆରୀରେ 100% ବର୍ଷା ହୋଇଥିଲା ଅଦିନିଆ ବର୍ଷା ପାଇଁ ବଉଳ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାରୁ ଗଛରେ ଆମ୍ବ ଦେଖିବାକୁ ମିଳିଲା ନାହିଁ ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ଏବଂ ଅଦିନିଆ ବର୍ଷା ପାଇଁ ରୋଗ ପୋକ ମଧ୍ୟ ଲାଗିଲା ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି ପଶ୍ଚିମ ବାୟୁ ପ୍ରଭାବ ପର୍ବଟି କେବଳ ଉତ୍ତର ପଶ୍ଚିମ ଭାରତରେ ବର୍ଷା ହୁଏ ଏଥର ପଶ୍ଚିମ ବାୟୁ ପ୍ରଭାବର ଫ୍ରିକ୍ୱେନ୍ସି ଓଡ଼ିଶା ଉପରକୁ ଅଧିକ ଥିଲା ଅଧିକାଂଶ ସମୟରେ ପଶ୍ଚିମ ବାୟୁ ପ୍ରଭାବରେ ବର୍ଷା ହେଉଥିଲା ସେଇଟା ଗୋଟେ ଫ୍ୟାକ୍ଟର ହେଇପାରେ ଯେଉଁଟାକି ଆମ୍ବର ବଉଳ ଫୁଲ ଗୁଡ଼ା ଧଡ଼ି ପଡ଼ିଲା ଯେଉଁଟାକି ଆମ୍ବ ଆଉ ପଡ଼ିଲାନି ବର୍ତ୍ତମାନ ଜଳବାୟୁର ପ୍ରଭାବରେ କେବଳ ଆମ୍ବ ନୁହଁ ଅନ୍ୟ ଫସଲ ପନିପରିବାଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଫଳ ପର୍ଯ୍ୟନ୍ତ ଏମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି ଯେତେ ତାପମାତ୍ରା ବୃଦ୍ଧି ପାଉଛି ଯେଉଁ ଉଦ୍ଭିଦମାନେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଆଡ଼ଜଷ୍ଟ କରନ୍ତି ସେଇଟା ବିଶେଷ ଭାବରେ ନକାରାତ୍ମକ ଦିଗରେ ପ୍ରଭାବିତ ହେଉଛି ତେଣୁ ଅନେକ ଗୁଡ଼ିଏ କ୍ଷେତ୍ରରେ ଆମେ ଦେଖୁଛେ ଫଳ ଠିକ୍ ଧରୁନାହିଁ ଫୁଲ ଠିକ୍ ସମୟରେ ହେଉନାହିଁ ଏବଂ ଖାଲି ଓଡ଼ିଶା ବା ଭାରତବର୍ଷ ନୁହଁ ସମଗ୍ର ବିଶ୍ୱରେ ଏ ପ୍ରକାର ପ୍ରତିକ୍ରିୟା ବର୍ତ୍ତମାନ ଦେଖିବାକୁ ମିଳୁଛି ସେପଟେ ପରିବେଶବିତ୍ଙ୍କ କହିବା କଥା ଏ ସମସ୍ୟା କେବଳ ଓଡ଼ିଶା ନୁହେଁ ଏହା ବିଶ୍ୱର ସମସ୍ୟା ଭାବରେ ଉଭା ହେଲାଣି ପରିବେଶ ନଷ୍ଟ ହେବାରୁ କିଛି ସ୍ଥାନରେ ଅତ୍ୟଧିକ ତାତି ବୃଦ୍ଧି ପାଇବା ସହ ଋତୁଚକ୍ରରେ ପରିବର୍ତ୍ତନ ହୋଇଛି ଫଳରେ କେବଳ ମାନବ ଜାତି ନୁହେଁ ଉଦ୍ଭିଦ ଜଗତ ମଧ୍ୟ ପ୍ରଭାବିତ ହୋଇଛନ୍ତି ପୂର୍ବରୁ ଓଡ଼ିଶାରେ ଉତ୍ପାଦନ ହେଉଥିବା ଆମ୍ବ ରାଜ୍ୟ ବାହାରକୁ ଯାଉଥିଲା କିନ୍ତୁ ଏ ବର୍ଷ ପ୍ରତିକୂଳ ପାଗ ପାଇଁ ରାଜ୍ୟରେ ଦେଖାଦେଇଛି ଆମ୍ବ ସଙ୍କଟ ଯଦି ପରିବେଶ ଉପରେ ଧ୍ୟାନ ନ ଦିଆଯାଏ ତେବେ ଆଗାମୀ ଦିନରେ ସ୍ଥିତି ସାଙ୍ଘାତିକ ହେବ ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍